ମନ ଖୋଜୁଥିଲା ମହାପ୍ରସାଦ। ସାତ ମାସ ପରେ ଶେଷ ହେଲା ଶ୍ରଦ୍ଧାଳୁଙ୍କ ଅପେକ୍ଷା। ହଟିଲା କଟକଣା, ମିଳିବ ଅବଢ଼ା। ସମସ୍ତେ ଖୁବ୍ ଶୃଙ୍ଖଳା ସହିତ ଏଇ ମହାପ୍ରସାଦ ପାଇପାରୁଛନ୍ତି, ତେଣୁ ସେଥିପାଇଁ ଆମେ ସମସ୍ତେ ଭକ୍ତମାନେ ବି ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ଖୁସି ଅଛୁ। ଶ୍ରୀମନ୍ଦିର ବନ୍ଦ ଜଗାକୁ ଦେଖିପାରୁନି ଆଖି, ଅବଢ଼ା ପାଇବାର ଆଶା ବି ପୁରା ହେଉନଥିଲା। ସେପ୍ଟେମ୍ବର 7ରୁ ଜିଲ୍ଲା ବାହାର ଲୋକଙ୍କ ପାଇଁ ବରାଦି ଅବଢ଼ା ବନ୍ଦ ଥିଲା। ତେବେ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ଆଶ୍ୱସ୍ତିର କଥା, କରୋନା କାଳରେ ହଟିଲା ମହାପ୍ରସାଦ ବିକ୍ରି ଉପରେ କଟକଣା, ଏଣିକି ଶ୍ରଦ୍ଧାଳୁଙ୍କୁ ମିଳିବ ମହାପ୍ରସାଦ, ବରାଦ ବା ଆଗୁଆ ଅର୍ଡର ବି କରିପାରିବେ। ଧର୍ମମାସ କାର୍ତ୍ତିକ ପୂର୍ବରୁ ମହାପ୍ରସାଦ ଯୋଗାଇବାକୁ ହୋଇଛି ଯୋଜନା। ନିଶ୍ଚୟ ଆମେ ସମସ୍ତଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ଆମକୁ ଯେଉଁଠି ସେ କୂଳରେ ଜନ୍ମ ଦେଇଛନ୍ତି, ଶ୍ରାବଣ ମାସ ନିଯୋଗ ଗୋଟେ ବଡ଼ ନିଯୋଗ, ତା ସେଇ କୂଳରେ ଆମେ ବି ଜନ୍ମ ପାଇଛୁ। ନିଶ୍ଚୟ ଆମେ ଯେଉଁ ଦାୟିତ୍ୱରେ ବି ଅଛୁ, ସମ୍ପାଦକ ଦାୟିତ୍ୱରେ, ନିଶ୍ଚୟ ଆମେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ରାନ୍ଧିବାଡ଼ି ସବୁ ଦେବା ଦାୟିତ୍ୱ ଆମର, ଆମେ ନିଶ୍ଚୟ ଯୋଗିବୁ। ସୁଆର ମହାସୁଆର ନିଯୋଗ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି, ଜିଲ୍ଲା ତଥା ରାଜ୍ୟ ବାହାରର ଭକ୍ତଙ୍କୁ ମିଳିବ ମହାପ୍ରସାଦ, ଆଗୁଆ ଅବଢ଼ା ବରାଦ ମଧ୍ୟ କରିପାରିବେ ଶ୍ରଦ୍ଧାଳୁ। ଉତ୍ତର ଦକ୍ଷିଣ ଦ୍ୱାର ଦେଇ ଅବଢ଼ା ବିକ୍ରି, ସେହିପରି ପତିତ ପାବନ ଦର୍ଶନ କରିବାକୁ ସୁଯୋଗ ଦେବାକୁ ପ୍ରସ୍ତାବ, ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଭକ୍ତଙ୍କୁ ଯିବାକୁ ଅନୁମତି ଦେବାକୁ ଅନୁରୋଧ। ନାଇଁ ବହୁତ ଖୁସି, ଆପଣ ଆଗରୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଥିଲା କି ନାଇଁ ବାହାର ଲୋକ ନେଇପାରିବେନି ବୋଲି, କିନ୍ତୁ ବର୍ତ୍ତମାନ ଯେହେତୁ ଡିସିସନ୍ ହେଇଛି ଯେ ନାଇଁ ଏଥର ବାହାର ଲୋକ ନେଇପାରିବେ, ଆଜି ଆସିଥିଲୁ ନେଇକି ଯାଉଛୁ, ବହୁତ ଖୁସି ସେଥିପାଇଁ। ଏଇଟା ବହୁତ ଖୁସିର କଥା ଯେ ଦୀର୍ଘ ଦିନ ହେଲା ବହୁ ଭକ୍ତମାନେ ବହୁ ମହାପ୍ରସାଦ ମହାପ୍ରଭୁଙ୍କର ପାଇବା ପାଇଁକା ବହୁତ ଆଶା ସେମାନଙ୍କର ସବୁବେଳେ ମନ ଭିତରେ ଗୋଟେ କିନ୍ତୁ ବୋଲି ରହୁଥିଲା, ତେଣୁକରି ଏ ଯେଉଁ କଟକଣାଟା ଉଠିଗଲା ଏଇଟାକୁ ଆମେ ବହୁତ ସ୍ୱାଗତ କରୁ। ଅବଢ଼ା ପରେ ଏବେ ସମସ୍ତଙ୍କ ନଜର କେବେ ଖୋଲିବ ଶ୍ରୀମନ୍ଦିର, ଆଶା କରାଯାଉଛି ଡିସେମ୍ବର ପ୍ରଥମ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ବଡ଼ ଦେଉଳର ଦ୍ୱାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।